ହ୍ୟାଲୋ ଆଣ୍ଡ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଭେଜ୍ ପଲାଉ ରେସିପି। ବହୁତ ଟେଷ୍ଟି ଲାଗେ, ଆପଣମାନଙ୍କୁ ନିଶ୍ଚୟ ଟ୍ରାଏ କରିବେ। ବହୁତ ଜଲ୍ଦି ବି ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ହାଫ୍ କେଜି ଚାଉଳ, ଯାହାକୁ ମୁଁ ଭଲସେ ଧୋଇକି ଭାଜିକି ବାହାର କରିଦେଇଛି। ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ ମେରୁନ୍ କଲର୍ କରିକି ବାହାର କରିଦେଇଛି। ତାପରେ ମୁଁ ଏଇଠି ନେଇଛି ସୋୟାବିନ୍, ତାକୁ ମଧ୍ୟ ମୁଁ ଭଲସେ ବତୁରେଇକି ତାପରେ ତାକୁ ମୁଁ ଫ୍ରାଏ କରିକି ବାହାର କରିଦେଇଛି। ତାପରେ ମୁଁ ଏଇଠି ନେଇଛି 2ଟା ଗାଜର, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ମୁଁ ଏଇଠି ନେଇଛି କିଛି ବିନ୍, ଯାହାକୁ ମୁଁ ସ୍ଲାଇସ୍ କରିକି କାଟି ଦେଇଛି। ଆପଣମାନେ ଯଦି ଚାହିଁବେ, ଏଇଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ମୁଁ ତାପରେ ଏଇଠି ନେଇଛି 4ରୁ 5ଟା ପିଆଜ ଆଉ 8ରୁ 10ଟା ଲଙ୍କା, କଞ୍ଚା ଲଙ୍କା, ତାକୁ ବି ମଧ୍ୟ ମୁଁ ଏଇଠି କାଟି ଦେଇଛି। ତାପରେ ମୁଁ ଏଇଠି ନେଇଛି ମସଲା, 3ଟା ଗୁଜୁରାତି, 9ରୁ 10ଟା ଲବଙ୍ଗ ଆଉ ଟିକେ ଡାଲଚିନି। ଏ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିସାରିଲିଣି। ଏହିପରି ମସଲା ଗ୍ରାଇଣ୍ଡ ହେଇଯିବ। ତାପରେ ମୁଁ ଏଇଠି 9ରୁ 10 କୋଳ ନେଇଛି ରସୁଣ ଆଉ ଟିକେ ଅଦା, ୟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେବା। ତାପରେ ଚାଲନ୍ତୁ ବସେଇବା ପ୍ରେସର। ଗ୍ୟାସ୍ ମୁଁ ଅନ୍ କଲି ଆଉ ପ୍ରେସର କୁକର୍ ଟିକେ ଗରମ ହେଲା ପରେ ସେଇଥିରେ ମୁଁ ଆଡ଼୍ କଲି 4ରୁ 5 ଚାମଚ ତେଲ। ତେଲ ଟିକେ ଗରମ ହେଲା ପରେ ସେଇଥିରେ ମୁଁ ପକାଇଲି ଟିକେ ଗୋଟା ମସଲା, ଟିକେ 4ରୁ 5ଟା ଗୋଲମରିଚ ଆଉ 2ଟା ତେଜପତ୍ରୀ। ତାପରେ ମୁଁ ସେଇଥିରେ ଆଡ଼୍ କଲି ପିଆଜ ଆଉ କଞ୍ଚା ଲଙ୍କା, ଯାହାକୁ ମୁଁ କାଟିକି ରଖିଥିଲି। ପିଆଜ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ ମୁଁ ସେଇଥିରେ ଆଡ଼୍ କଲି ପରିବା। ପରିବା ପକାଇକି ମୁଁ 2 ମିନିଟ୍ ତାକୁ କଷିଲା ପରେ ସେଇଥିରେ ଟିକେ ଆଡ଼୍ କଲି ହଳଦୀ। ହଳଦୀ ପକାଇକି ମୁଁ ଆଉ ଟିକେ କଷିଲା ପରେ ସେଇଥିରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ, ଯାହାକୁ ମୁଁ ଦେଖେଇଥିଲି ଆଗରୁ ବାଟିକି ରଖିଥିଲି, ତ ତାକୁ ଆଡ଼୍ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ମୁଁ ଆଉ 2 ମିନିଟ୍ ଭଲସେ କଷିଦେଲି। ମୁଁ ପରିବାକୁ ଏଇଠି ପୁରା କଷିନି, ଜଷ୍ଟ ଟିକିଏ ଫ୍ରାଏ କରିଛି, କାହିଁକିନା ଆମେ ସେଇଥିରେ ହୁଇସିଲ୍ ଦେବା, ତ ସେଇଥିରେ ଜଷ୍ଟ ଟିକିଏ ଫ୍ରାଏ କରିଛି। ତ ଏଇଠି ଦେଖିପାରୁଥିବେ, ଟିକେ ଫ୍ରାଏ ହେଲା ପରେ ମୁଁ ସେଇଥିରେ ଆଡ଼୍ କଲି ସୋୟାବିନ୍। ସୋୟାବିନ୍କୁ ପକାଇକି ଆଉ ଟିକେ ଫ୍ରାଏ କଲା ପରେ ମୁଁ ସେଇଥିରେ ଆଡ଼୍ କଲି ପାଣି। ଏଇଠି ପାଣି ଦେଖିପାରୁଥିବେ, ମୁଁ ଏଇଠି ମାପିକି ଚାଉଳ ନେଇଥିଲି। ତ ଗୋଟେ ଗ୍ଲାସ୍କୁ ଯେମିତି 2 ଗ୍ଲାସ୍ ପାଣି ଆଡ଼୍ କରିବେ, ସେହିପରି ମୁଁ ଏଇଥିରେ ମାପିଥିଲି। ସୋ ଏଇଥିରେ ଗୋଟେ ଗିନାରେ 2 ଗିନା ପାଣି ମୁଁ ଆଡ଼୍ କଲି। ପାଣି ଆଡ଼୍ କଲା ପରେ ସେଇଥିରେ ମୁଁ ଆଡ଼୍ କଲି ଲୁଣ ସ୍ୱାଦ ହିସାବରେ। ତାପରେ ମୁଁ ଏଇଠି ଆଡ଼୍ କଲି ଦେଢ଼ ଚାମଚ ଲଙ୍କାଗୁଣ୍ଡ। ଆପଣ ଯଦି ରାଗ ଦରକାର ଥିବ ତ ଟିକେ ଅଧିକ ପକାଇବେ, ନହେଲେ କମ୍ ପକାଇ ପାରନ୍ତି। ତାପରେ ମୁଁ ସେଇଥିରେ ଆଡ଼୍ କଲି ଚାଉଳ, ଯାହାକୁ ମୁଁ ଆଗରୁ ଭାଜିକି ରଖିଥିଲି। ତାପରେ ମୁଁ ସେଇ ଗୋଟା ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆଡ଼୍ କରିଦେଲି। ଏବେ ଚାଲନ୍ତୁ ଏସବୁକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲା ପରେ ଏବେ ତାକୁ ଆମେ କଭର୍ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି କଭର୍ କରିସାରିଲିଣି। 3ଟା ହୁଇସିଲ୍ ଦେଇଦେବା ଆମେ ଏଇଥିରେ। 3ଟା ହୁଇସିଲ୍ ଦେଲା ପରେ ଏଇଠି ଦେଖିପାରୁଥିବେ, ଅଲରେଡ଼ି ପଲଉ ବଢ଼ିଆ ସେ ହେଇଯାଇଛି, ବଢ଼ିଆ ସେ ସିଝି ବି ଯାଇଛି, ବଢ଼ିଆ ଦେଖା ବି ଯାଉଛି। ତ ଏଇଠି ଆପଣମାନେ ଦେଖୁଥିବେ, ଆମର ଭେଜ୍ ପଲଉ ପୁରା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ହେଇଯାଏ। ବହୁତ କମ୍ ମସଲାରେ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗେ।